ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ସ୍ୱର୍ଣ୍ଣ ଅଳଙ୍କାରର ଆକଳନ ଚାଲିଛି। ମାଙ୍କର ମୂଲ୍ୟବାନ ସ୍ୱର୍ଣ୍ଣ ଆଭୂଷଣ ଅଳଙ୍କାର ଏବଂ ପାଟବସ୍ତ୍ର ଆଦିର ତାଲିକା ପ୍ରସ୍ତୁତ ପାଇଁ ଭଣ୍ଡାର ଘର ଭିତରକୁ ଯାଇଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଏକ ଟିମ୍। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗଠିତ ଆଠଜଣିଆ ଟିମ୍ରେ ଅଛନ୍ତି ଶ୍ରୀମନ୍ଦିର ଉପପ୍ରଶାସକ, ସହକାରୀ ପ୍ରଶାସକ, ଦେଉଳକରଣ, ତଡ଼ଉକରଣଙ୍କ ସହ ଜଣେ ସ୍ୱର୍ଣ୍ଣକାର ମଧ୍ୟ ରହିଛନ୍ତି। ମାଙ୍କର ସମସ୍ତ ଅଳଙ୍କାରର ଆକଳନ ଏବଂ ତାଲିକା ପ୍ରସ୍ତୁତ କରିବ ଟିମ୍। ପୂର୍ବରୁ ମହାଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ରହିଥିଲା, ତେବେ ଏ ସବୁର ତାଲିକା ପ୍ରସ୍ତୁତ ପରେ ଏହା ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିବାକୁ ନିଷ୍ପତ୍ତି ହୋଇଛି। 1982 ଲକ୍ଷ୍ମୀଙ୍କ ସୁବର୍ଣ୍ଣ କିରୀଟି ଚୋରି ହୋଇଯାଇଥିବା ବେଳେ ସେ ନେଇ ସମ୍ପୃକ୍ତ ସେବାୟତ ଦଣ୍ଡିତ ହୋଇଥିଲେ। ଆଗକୁ ଯେଭଳି ସେହିପରି ସମସ୍ୟା ନ ଉପୁଜିବ ସେଥିପାଇଁ ପଦକ୍ଷେପ ନିଆଯିବ ବୋଲି ନୀତି ପ୍ରଶାସକ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରଦ୍ଧାଳୁ। ଯେତିକି ଜିନିଷ ଅଛି ଆମେ ସେଗୁଡ଼ା ଲିଷ୍ଟ କରିକି ଆଣିଲା ପରେ ଅଫିସରେ ସେଟା ଚିଫ୍ ହ୍ୟାଣ୍ଡ ଓଭର କଲା ପରେ ସେ ଡିଟେଲ ଇଏଟା ଇଏ ହବ, ସେଇଟା ଆମେ ଦେଖିଲା ପରେ ଇଏ କରିବୁ। ଆମେ ନିଜେ ଦେଖିଲା ପରେ ପୁରା ଆମର ଭଣିଆ ସେବକ ସହିତ ଡିଟେଲ ରିପୋର୍ଟ ଆଣିଲା ପରେ ଚିଫ୍ ଦେଲା ପରେ ସେଟା ଇଏ କରିବୁ। ହକି ୱାର୍ଲ୍ଡ ଲିଗ୍ ପାଇଁ ବିଧାନସଭା ମୁଲତବୀ।